ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ମୋଟିଭେସନକୁ। ଦର୍ଶକ ବନ୍ଧୁ, ଆପଣମାନେ ଶୋଇବା ପୂର୍ବରୁ ଯଦି ସାଙ୍ଗେ ସାଙ୍ଗେ ଉଷୁମ କ୍ଷୀର ପିଇଥାନ୍ତି, ତେବେ ଆପଣଙ୍କୁ ନିଦ ଆସିବାରେ ବହୁତ ଅସୁବିଧା ହେଇଥାଏ। ନିଦ ସାଙ୍ଗେ ସାଙ୍ଗେ ହୁଏ ନାହିଁ। ତେଣୁ ଶୋଇବାର ଘଣ୍ଟାଟେ ପୂର୍ବରୁ ଅତି କମ୍ରେ ଆପଣ କ୍ଷୀର ପିଅନ୍ତୁ, ତେବେ ଆପଣଙ୍କୁ ସୁଖ ନିଦ୍ରା ଆସିବ ଏବଂ ନଖ ଉଷୁମ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ମଳ କ୍ଲିଅର୍ ହେବ ଏବଂ ଶରୀରରେ ତେଜ ଏବଂ ଓଜ ବୃଦ୍ଧି ହେବ। ଏହାଛଡ଼ା ଶୋଇବା ପୂର୍ବରୁ ଆପଣମାନେ ଯେଉଁମାନେ କ୍ଷୀର ପିଅନ୍ତି ନାହିଁ, ଯଦି ସେମାନେ ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇକି ଶୋଇବେ, ତେବେ ସକାଳେ ମଧ୍ୟ ସେମାନଙ୍କର ମଳ ସଫା ହେବ ଏବଂ ଶରୀର ଆରୋଗ୍ୟ ରହିବ। ବିଭିନ୍ନ ପ୍ରକାର ସମସ୍ୟାରୁ, ପେଟଜନିତ ଗଣ୍ଡଗୋଳରୁ ଆପଣଙ୍କୁ ରକ୍ଷା ମିଳିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ରାତିରେ କେବେ ବି ଦହି ଖାଆନ୍ତୁ ନାହିଁ। ଦହି ଖାଇବା ଦ୍ୱାରା ଆପଣଙ୍କ ଦେହରେ କଫ ତତ୍ତ୍ୱ ବୃଦ୍ଧି ହୁଏ, ଆଣ୍ଠୁଗଣ୍ଠି ରୋଗ ବଢ଼ିବାର ସମ୍ଭାବନା ବହୁତ ମାତ୍ରାରେ ରୁହେ ଏବଂ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହେଇଥାଏ। ଏହାଛଡ଼ା ଦହି ଇନଡାଇଜେସନ୍ ମଧ୍ୟ ରାତିରେ ଖାଇଲେ କରିଥାଏ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ରାତ୍ରିର ଖାଦ୍ୟ ଯେତେ ହାଲକା ରଖିବେ, ଯେମିତିକି ନ ଖାଇବା ବରାବର, ମାନେ ଯେମିତି ଆମେ କିଛି ଖାଇନେ। ଆପଣ ଦିନସାରା ଯାହା ଖାଉଛନ୍ତି ଖାଆନ୍ତୁ, ସୂର୍ଯ୍ୟାସ୍ତ ପରେ ଯେଉଁ ଖାଦ୍ୟ ଆପଣ ଗ୍ରହଣ କରିବେ, ଯଦି ପଟେ ରୁଟି କିଛି ସନ୍ତୁଳା ଖାଉଛନ୍ତି ଭଲ, ବା ବହୁତ ସାଧା ସାତ୍ତ୍ୱିକ ଭୋଜନ, ନଚେତ୍ ଦୁଇ ପଟ ରୁଟିରୁ ଅଧିକା ଖାଆନ୍ତୁ ନାହିଁ। ତେବେ ଦେଖିବେ ଆପଣଙ୍କ ଶରୀରର ଓଜନ କଣ୍ଟ୍ରୋଲ ହେଇଯିବ। ଏହାଛଡ଼ା ଧୀରେ ଧୀରେ ଆପଣଙ୍କ ଶରୀର ସୁନ୍ଦର ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ବହୁତ ସୁନ୍ଦର ଗ୍ଲୋ ଏବଂ ଫିଟନେସ୍ ଆସିବ। ରାତିରେ ଯେଉଁ ଯେଉଁ ବାର ଆପଣ ଆପଣଙ୍କ ଶାସ୍ତ୍ର ନିୟମ ଅନୁସାରେ ରହିଛି, ଯେମିତିକି ସୋମବାର ହେଉ, ବୁଧବାର ହେଉ ବା ଆପଣଙ୍କର ରବିବାର ହେଉ, ଏହିସବୁ ଦିନମାନଙ୍କରେ ରାତିରେ ଯଦି ଆପଣ କିଛି ନଖ ଉଷୁମ ତେଲ ନିଜ ମୁଣ୍ଡରେ ମସାଜ କରିବେ, ଶୋଇବାର ଘଣ୍ଟେ ଆଗରୁ ବା ଅଧ ଘଣ୍ଟେ ଆଗରୁ ହାଲକା ହାଲକା ମସାଜ କରିବେ ବା ଖାଲି ଲଗେଇବେ, ତାପରେ ମୁଣ୍ଡକୁ ଛାଡ଼ିଦେବେ। ଆପଣ ରାତି ସାରା ଶୋଇଯିବେ, ସକାଳୁ ସାମ୍ପୋ କରିବେ, ମୁଣ୍ଡ ହାଲକା ହେବ, ବୁଦ୍ଧି ବଢ଼ିବ। ଏହାଛଡ଼ା ଚୁଟି ଆପଣଙ୍କର ମଧ୍ୟ ଖୁବ୍ ସୁନ୍ଦର ହେବ, ଝଡ଼ିବା ବନ୍ଦ ହେବ, ଚୁଟିରେ ଆପଣଙ୍କର ତେଜ ଆସିବ। ଦର୍ଶକ ବନ୍ଧୁ, ଏହାପରେ କଥା ହେଉଛି ରାତିରେ ଯେଉଁମାନେ ଶୋଇବା ପୂର୍ବରୁ ହରିଡ଼ା, ବାହାଡ଼ା, ଅଁଳା ଏଇଭଳି ତ୍ରିଫଳା ଗୁଣ୍ଡକୁ ନଖ ଉଷୁମ ପାଣି ସହିତ ଗୋଟେ ଚାମଚରୁ ଦେଢ଼ ଚାମଚ, ଦେଖିକି ଚାମଚର ସାଇଜ୍ କେତେ, ଆପଣ ଯଦି ନେଉଛନ୍ତି ବା ଅର୍ଥାତ୍ ଖାଉଛନ୍ତି ପାଣି ସହିତ, ତେବେ ସକାଳୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ମଳ ସଫା ହେବ। ଏହା ବ୍ୟତୀତ ପେଟ ଜନିତ ସମ୍ପୂର୍ଣ୍ଣ ଗଣ୍ଡଗୋଳ ଠିକ୍ ରହିବ, ମୁହଁରେ କାନ୍ତି ଅର୍ଥାତ୍ ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ରକ୍ତ ଶୁଦ୍ଧି ହେବ, ବିଭିନ୍ନ ପ୍ରକାର ଭିଟାମିନ୍ ଯାହା ଆପଣଙ୍କ ଶରୀରରେ ଅଭାବ ଥିବ, ତାହା ମଧ୍ୟ ବହୁତ ଜଲ୍ଦି ପୂରଣ ହେଇଯିବ। ଆଇରନ୍ରୁ ନେଇକି କ୍ୟାଲସିୟମ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଅଭାବ ଆପଣଙ୍କର ପୂରଣ ହେବାରେ ଏହା ସାହାଯ୍ୟ କରିଥାଏ। ଖୁବ୍ ସୁନ୍ଦର ଉପାୟ। ଦର୍ଶକ ବନ୍ଧୁ, ରାତିରେ ଶୋଇବାକୁ ଯିବା ସମୟରେ ଯେତେବେଳେ ଆପଣଙ୍କର ଖାଇବା ପିଇବା ବିଧି ସରିଯାଉଛି, ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବାତ କଫ ବଢ଼ିବାର ସମ୍ଭାବନା ବହୁତ ରହିଥାଏ, ହାର୍ଟ ଆଟାକ୍ ହେବାର ସମ୍ଭାବନା ମଧ୍ୟ ବହୁତ ରହିଛି। ତେଣୁକରି ଆପଣ ଖାଇସାରିବା ପରେ ଅତି କମ୍ରେ 10 ମିନିଟ୍ ଏପଟ ସେପଟ ହୁଅନ୍ତୁ। 10-15 ମିନିଟ୍ ଏପଟ ସେପଟ ବା 100 ପାଦ ହଉ ପଛେ ଚାଲନ୍ତୁ। ଏମିତି ଚାଲିବା ପରେ ଆପଣ ଯାଇକି ଶେଯକୁ ଯାଆନ୍ତୁ ଏବଂ ଶୁଅନ୍ତୁ। ସାଙ୍ଗେ ସାଙ୍ଗେ ଶୋଇବା ଦ୍ୱାରା ଖାଦ୍ୟ ମଧ୍ୟ ଆପଣଙ୍କର ଫୁସ୍ଫୁସ୍ ଭିତରେ ପଶିକି ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ରହିଥାଏ, ଯାହାକି ଅଧା ରାତ୍ରିରେ ପ୍ରାୟ ହାର୍ଟ ଆଟାକ୍ ହୁଏ। ତ ଏସବୁରୁ ବଞ୍ଚିବା ପାଇଁ ଯଦି ଏଇ ଛୋଟ ଛୋଟ ନିୟମ ଯାହା ମୁଁ କହିଲି ଆପଣଙ୍କ ମନକୁ ପାଉଛି ମାନିବେ, ତେବେ ଖୁବ୍ ମଙ୍ଗଳ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଫାଷ୍ଟ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୁ ବେଲା ଆଷ୍ଟ୍ରୋଲୋଜି ଚ୍ୟାନେଲ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ।